ଡାଉ ସାଜିଲା ଲଗାଣ ବର୍ଷା ଉଜାଡ଼ି ଦେଲା ଚାରିପାଣି କୁମ୍ଭଙ୍କ ବାସଗୃହ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କୁରେଶ୍ୱର ଗ୍ରାମର ଅରଗିତ ସାହୁ ଏ କିଛି ଦିନ ହେବ ଲଗାଣ ବର୍ଷା ହେବାରୁ ଚାଳ ଘରଟି ଭୁଶୁଡ଼ି ପଡ଼ିଛି। ସେପଟେ ଅରଗିତ ଦିନ ମଜୁରିଆ ହୋଇଥିବା ବେଳେ ବର୍ତ୍ତମାନ ତାଙ୍କ ପାଖରେ ଏତେ ସମ୍ବଳ ନଥିବାରୁ ଆଉ ଏକ ଘର ତୋଳିବା ଚିନ୍ତାର ବିଷୟ ହୋଇଛି। ଅରକ୍ଷିତଙ୍କ ଉପରେ ପାଞ୍ଚ ପାଣି କୁଟୁମ୍ବ ନିର୍ଭର କରୁଥିବାରୁ ପ୍ରଶାସନ ପକ୍ଷରୁ ଖୁବ୍ ଶୀଘ୍ର ସହାୟତା ଦେବାକୁ ଗୁହାରି କରିଛନ୍ତି। ନୂଆପଡ଼ାରୁ ଯଶୋବନ୍ତୀ ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।